ଭାଙ୍ଗିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ, ଶହ ଶହ ଏକର ଧାନଜମି ଜଳାବର୍ଣ୍ଣ। ଲୋକସରା ବ୍ଲକ ମାଝିଗୁଡ଼ା ନିକଟରେ ଦଶ ଫୁଟର ଘାଇ। ମେଗା ଲିଫ୍ଟ କାର୍ଯ୍ୟକାରୀ ହେବାର ବର୍ଷେ ନ ପୂରୁଣୁ ଅଘଟଣ। କଳାହାଣ୍ଡିର ଶୁଖିଲା ଜମିରେ ସୁନାର ଫସଲ ଫଳିବା ପାଇଁ ନିର୍ମାଣ ହୋଇଥିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ। ଦୀର୍ଘ ଦିନର ପ୍ରତୀକ୍ଷା ପରେ କାର୍ଯ୍ୟକ୍ରମ ହୋଇଥିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ। ମାତ୍ର ପ୍ରକଳ୍ପ କାର୍ଯ୍ୟକ୍ରମ ହେବାର ବର୍ଷେ ନ ପୂରୁଣୁ ମୌଳିଗଲା ଚାଷୀଙ୍କ ସ୍ୱପ୍ନ। ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ ଭାଙ୍ଗିଯିବାରୁ ଶହ ଶହ ହେକ୍ଟର ଜମି ଏବେ ଜଳମଗ୍ନ ହୋଇଯାଇଛି। ଆଉ କ୍ଷେତରେ ସୁନାର ଫସଲ ଖେଳିବା ପରିବର୍ତ୍ତେ ସବୁ କିଛି ଭାସିଯାଇଛି ପାଣି ସୁଅରେ। ଚାଷ ଜମିରେ ପାଣି ମାଡ଼ିଯିବା କାରଣରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଓଭରଫ୍ଲୋ ପାଣି ଛାଡ଼ିଦେଲେ କାମ ଭଲ ହେଇନି, ରପ କାମ ହେଇଛି, ପେଚ ଚୁଟିଛନ୍। ଏଇ ଖରାଦିନେ ନେଇକି ପାଣି ବନ୍ଦ କରିକରି ନେଇକି ପେଚ ନେଇକି କରିକରି ନେଇକି ଚୁଟିଥିଲେ, ତାପରେ ଯାହାର ଫଳରେ ନେଇକି ଆମର ଚାଷୀ ମାନଙ୍କର ବହୁତ କ୍ଷତି। ବର୍ତ୍ତମାନ ଏଇଟା କିଛି ନେଲେ ବି ଶହେ ହେକ୍ଟର ଜମି ନେଇକି କ୍ଷତି ହବା। କେନାଲ ଭାଗବାର ମୁଖ୍ୟ ଦାୟିତ୍ୱ ଯେନ୍ ଏଲ୍ଏନ୍ଟି କମ୍ପାନୀ କରିଛି, ତାର ସହିତ କିଛି ନା କିଛି ଗଭର୍ଣ୍ଣମେଣ୍ଟ ବି ଦାୟୀ ନା। ଯେହେତୁ ସେ ନିମ୍ନମାନର କାମ କରିକରି ଯେନ୍ ପଳାଲା, ଏଇଟା ଆମେ ଚାଷୀ କୂଳ ଆଜି ମାନେ ଏତେ ଆକୁଲ ବ୍ୟାକୁଲ, ଏତେ ସଙ୍କଟ ପରିସ୍ଥିତିରେ ଗୋଟେ ଚାଷ କରୁଛୁ। କୋଭିଡ୍-19 ଚାଲିଛେ, ଏ ପରିସ୍ଥିତିରେ ଚାଷ କରିଛୁ, ସେ ଚାଷ ଯଦି ଡୁବିଗଲେ ଏଇଟା ସମସ୍ତ ଲୋକ ଆମେ ମରିଗଲୁ। ଧର୍ମଗଡ଼ କୋକସରା ବ୍ଲକ ମାଝିଗୁଡ଼ା ନିକଟରେ ଭାଙ୍ଗିଛି ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ। ଘଟଣାସ୍ଥଳରେ ପାଣିର ସୁଅ ଏତେ ରହିଛି ଯେ ପ୍ରାୟ ଦଶ ଫୁଟର ଘାଇ ହୋଇଛି। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀର ପ୍ରଥମ ଥର ପାଇଁ ଉଠା ଜଳସେଚନରେ କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟାଜଳ ନିଷ୍କାସନରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ନିମ୍ନମାନର କାମ ହୋଇଥିବାରୁ ବନ୍ଧ ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। କଂକ୍ରିଟ କାମ କରିଛେ ଯେ ଖାଲି 2 ଇଞ୍ଚ ବି ନେଇ ପୁରବା, ଖାଲି ଛାଣି କଲା ଭଳିଆ ପ୍ଲାଷ୍ଟର ଯେନ୍ଟା ମାରସୁଁ ଆମେ ଘରମାନଙ୍କେ, ସେ ପ୍ଲାଷ୍ଟର ଭଳିଆ ଏଇଟା ଛପେଇ କରିଛି। ଭଲ ହିସାବରେ ଯଦି କେନାଲକେ ଯଦି ତୁରନ୍ତ ତିଆରି ନେଇ କରବେ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରମୁ। ଏବେ ଯେଉଁ ଭାଙ୍ଗିଛି ତାର କାରଣଟା ସ୍ପଷ୍ଟ ହେଇନି, ଇନକ୍ୱାରି କଲେ ଜଣା ପଡ଼ିବ। ଆମର ଡିଷ୍ଟ୍ରିବ୍ୟୁସନ କାମରେ ଲାଗିଛୁ, ଆଉ ଏଲ୍ଏନ୍ଡିର ଯାହାର 5 ବର୍ଷ ମେଣ୍ଟେନାନ୍ସ ଅଛି, ସେମାନେ କାମ ବି ତୁରନ୍ତ ଆରମ୍ଭ କରୁଛନ୍ତି। ତାପରେ ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ଜଣାପଡ଼ିବ ଯେ କେଉଁ କାରଣ ଭାଙ୍ଗିଛି। ବନ୍ଧ ଭାଙ୍ଗିବା ସହ ଏବେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଜମିରେ ଏବେ ରୁଆ ଓ ବୁଣା ଚାଲିଥିବା ବେଳେ ପାଣି ମାଡ଼ିଯିବାରୁ ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବନ୍ଧ ଭାଙ୍ଗିବା ପାଇଁ ଦାୟୀ କିଏ? କୋଟି କୋଟି ଟଙ୍କାର କେନାଲ ବନ୍ଧ ଭାଙ୍ଗିଲା କେମିତି? ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।